ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ସକାଳ ତ ଆରମ୍ଭ ହେଇସାରିଲାଣି। ଟାଇମ୍ ଆସିକି 9:50 ହେଇଗଲାଣି। ଏଇଟା ମାନେ ଜଳଖିଆ ବି କରିବା ଆଜି ଡେରି ହେଇଗଲାଣି। ତ ଆଉ ଡେରି ନକରି ଚାଲ ଶୀଘ୍ର ଶୀଘ୍ର ଏବେ ଜଳଖିଆ କରିବା, କାରଣ ସମସ୍ତେ ଖାଇବେ। ମା ବି ପ୍ରାର୍ଥନା କଲେଣି, ମମିଙ୍କର ବି ଗାଧୁଆ ସରିଲାଣି। ଆଉ ଚାଲ ଦେଖିବା ଆଜି କ'ଣ ବନେଇଛି। ଚାଲନ୍ତୁ ସିଧା ଯିବା ରୋଷେଇ ଘରକୁ। ଆପଣଙ୍କୁ ମୁଁ ଦେଖାଉଛି ସିଧାସଳଖ। ଦେଖନ୍ତୁ, ଏଇଟା ଆପଣ ଭାବୁଥିବେ ଏମିତି କ'ଣ ଏଇଟା ହେଇଛି। ଆପଣଙ୍କୁ ବ୍ୟାକ୍ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରୁହନ୍ତୁ। ଆଜି ବହୁତ ଲେଟ୍ ହେଇଗଲାଣି, ଆଉ ଜଳଖିଆରେ କିଛି କରିହେବନି। ସେଥିପାଇଁ ଆଜି ପରିବା ପିଠା ହେବ ବିଟ୍ ଚାଉଳ ଚକୁଳିରେ। ଆଉ ଯଦି ଆପଣ ରେସିପି ଚାହୁଁଛନ୍ତି, ମୁଁ ଆଉ ଗୋଟେ ବ୍ଲଗ୍ରେ ଅପଲୋଡ଼ କରିବି ଏବେ। କିନ୍ତୁ ବହୁତ ଟେଷ୍ଟି ଏଇଟା। ଆପଣମାନେ ଦେଖିକି ଜାଣିପାରୁଥିବେ ପିଠା କେତେ ଟେଷ୍ଟି ହେଇଥିବ। ଟିକେ ମୋଟାଳିଆ କରି ପିଠା କଲେ ଭଲ ଲାଗିବ। ଆଉ ସୋରିଷ ତେଲ ବେସିକାଲି ୟୁଜ୍ କରିବେ, ପିଠାଟା ଆହୁରି ଟେଷ୍ଟି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାୱାରୁ ମଧ୍ୟ ପିଠାଟି ଉଠିଯିବ। ଟେଷ୍ଟ ୱାଇଜ୍ ମୋ ତର ମୋ ହିସାବରେ ବେଷ୍ଟ ଅଛି। ଅନ୍ୟ କିଛି କରିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଯଦି ଜଲ୍ଦି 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 ଜଲ୍ଦିରେ କିଛି ଜଳଖିଆ ଆବଶ୍ୟକ, ତାହେଲେ ୟାକୁ ଥରେ ଟ୍ରାଏ କରିକି ଦେଖିନିଅନ୍ତୁ, ବହୁତ ଟେଷ୍ଟ। ଦେଖନ୍ତୁ, ଗୋଟେ ପିଠା ଅଲରେଡ଼ି ହେଇସାରିଲାଣି। ଏବେ ଆଉ ଗୋଟେ ପିଠା କରୁଛି। କେତେ ନରମ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ସକାଳ ଜଳଖିଆ ସରିଲା ପରେ ଟିକେ ଏଣ୍ଟରଟେନମେଣ୍ଟ ହେଲୁ ମାଙ୍କଡ଼ ସହିତ। ଏବେ ଚାଲ ଯିବା ଖାଇବା। ଖାଇବା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ଆଜି ସିଧା ସାଧା ଡାଲମା, ଭଜା ଆଉ ଭାତଟିଏ ହେଇଛି। ପୁଅର ପାଇଁକି ଅଲଗା ସିଝା ଟିକେ କରିଛି। ଯେହେତୁ ଡାଲମାରେ ଓଉ ପଡ଼ିକି ହେଇଛି, ସେଥିପାଇଁ ପୁଅ ଖାଇବନି। ଓଉ ଡାଲମା ଆଜି ହେଇଥିଲା। ଆଜିର ଖାଇବା କିଛି ଏମିତି ଥିଲା ଖରାବେଳର। ଏବେ ଟାଇମ୍ ଆସି 1 ହେଇଗଲାଣି, ଖାଇବା ଟାଇମ୍। ରୋଷେଇ ବି ସରି ଆସିଲାଣି, କେବଳ ଭାତ ଆଉ ଅଳ୍ପ ହେବ, ସରିଯିବ ତାପରେ। ତ ଚାଲନ୍ତୁ ଯିବା, ଭାତ ଗାଳିବା ଆଉ ଖାଇବା। ଆଉ ଅନ୍ୟ ସବୁ କିଛି ଆଜି ଦିନରେ ଆଉ ସବୁ କ'ଣ ହେଉଛି, ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଅପଲୋଡ଼ କରିବି। ନହେଲେ ଭିଡ଼ିଓଟା ବି ଲମ୍ବା ହେଇଯିବ, ଆପଣଙ୍କୁ ବି ଦେଖିବାକୁ ଆଉ ଇଚ୍ଛା ହେବନି। ଠିକ୍ ଅଛି, ଆପଣମାନେ ମୋ ସେତିକି ସମୟ ଭିତରେ ଭିଡ଼ିଓ ଆସିବା ଆଉ ନେକ୍ସଟ ଭିଡ଼ିଓ ଆସିବା ସମୟ ଭିତରେ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ମୋ ଭିଡ଼ିଓରେ କିଛି ଆପଣଙ୍କୁ ଖରାପ ଲାଗୁଛି, କିଛି ପ୍ରୋବ୍ଲେମ୍ ଅଛି, କିଛି ଚେଞ୍ଜ କରିବାର ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ନିଶ୍ଚୟ ତାକୁ ଚେଞ୍ଜ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।